ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ସେଥିପାଇଁ ଚଳଚଞ୍ଚଳ ବେତଡ଼ା ବଜାର। ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ବେତଡ଼ା ବଜାରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଏହି ବେତଡ଼ା ବଜାର ଲକ୍ଷ୍ମୀ ପୂଜା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ପ୍ରଥମେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା, ପରେ ମା ଲକ୍ଷ୍ମୀ ପୂଜା ପାଇଁ ଭଦ୍ରକ ଜିଲ୍ଲାର ବେତଡ଼ା ବଜାରରେ ଲକ୍ଷ୍ମୀ ପୂଜାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ। ଚଳିତ ବର୍ଷ ବେତଡ଼ାର ପାଞ୍ଚଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସେଥିମଧ୍ୟରୁ ବେତଡ଼ାର ସର୍ବପୁରାତନ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ତାର 76 ବର୍ଷରେ ପ୍ରଦାର୍ପଣ କରିଛି। ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ବେତଡ଼ାରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ଆମେ ସେଇଠିକି ବୁଲିବା ପାଇଁ ଆସିଥିଲୁ। ଆଉ ଏଇଠି ମେଳାରେ ସବୁ ଜିନିଷ ପଡ଼ିଛି, ବହୁତ ଦୋକାନ ପଡ଼ିଛି, ଖାଇବା ଜିନିଷ, କସମେଟିକ୍ ଜିନିଷ ସବୁ ପଡ଼ିଛି। ତ ଏଠି ରେଟ୍ ବହୁତ କମ୍। ଆଉ ଏଇଠି ପାଞ୍ଚଟା ପୂଜା ମଣ୍ଡପ ଅଛି, ପାଞ୍ଚଟା ପୂଜା ମଣ୍ଡପରେ ମାଆଙ୍କ ଦର୍ଶନ ବି ଭଲ ହେଉଛି। ଆଉ ଏଇଠି ଜନଗହଳି ଅଧିକା ହେଉଛି। ମୁଁ ଏଇ ବେତଡ଼ାକୁ ବହୁ ବର୍ଷ ଧରି ମୁଁ ଜନ୍ମ ହୋଇଛି, ବହୁ ବର୍ଷ ଧରି ଏଠି ଲକ୍ଷ୍ମୀ ପୂଜା ହେଉଛି, ପାଞ୍ଚଟି ମେଢ଼ ହୋଇଛି, ବହୁତ ଭଲ ବି ହୋଇଛି। ଆଉ ଜାକଜମକର ବହୁ ଠାକୁର ବି ହୋଇଛନ୍ତି, ବହୁତ ଦୂରରୁ ବି ଆସୁଛନ୍ତି ଦେଖିବାକୁ, ବହୁତ ଲୋକ ଆସୁଛନ୍ତି। ଆଉ ଦୋକାନ ବଜାର ବହୁତ ସବୁ ଆଣି ପକାଇଛନ୍ତି, ବି କିଣାକିଣି ବହୁତ ଭଲରେ ହେଉଛି। ବେତଡ଼ାରେ ବହୁତ ଭଲ ଲକ୍ଷ୍ମୀ ପୂଜା ହୁଏ, ବହୁତ ସବୁ ବର୍ଷ ଆସେ ଦେଖେ। ଏଠାରେ ଅନେକ ପ୍ରକାର ଦୋକାନ ଯାତ୍ରା ପତ୍ରା ପଡ଼ିଛି, ଆଉ ବହୁତ ଭଲ ଲାଗେ ଲକ୍ଷ୍ମୀ ପୂଜା। ଆଉ ଏଠି ବହୁତ ଫେମସ୍ ଲକ୍ଷ୍ମୀ ପୂଜା, ବହୁତ ଭଲ ଠାକୁର ହୋଇଛନ୍ତି, ବହୁତ ଭଲ ଡେକୋରେସନ୍ ହୋଇଛନ୍ତି। ଏହି ପୂଜାରେ ବିଶେଷ ଭାବେ ରାଜ୍ୟ ତଥା ରାଜ୍ୟ ବାହାରର ଦୋକାନୀ ଭାଇମାନେ ଆସି ତାଙ୍କର ପସରା ମେଲାଇଛନ୍ତି। ବିଶେଷ କରି ମନୋରଞ୍ଜନ ପାଇଁ ମଣ୍ଡପ ନିକଟରେ ରାମଦୋଳି, ଡ୍ରାଗନ୍, ବ୍ରେକ୍ଡ୍ୟାନ୍ସ ଲୋକଙ୍କର ମନ ମୋହୁଛି। ଏହାସହ ଯାତ୍ରା ପରିବେଷଣ ମଧ୍ୟ ଲୋକଙ୍କ ମନ ମୋହୁଛି ମଣ୍ଡପ ଆଡ଼କୁ। ନିଶ୍ଚିତ ଭାବରେ ବେତଡ଼ା ବର୍ତ୍ତମାନ ଉତ୍ସବ ମୁଖରିତ, ଆପଣ ଦେଖୁଥିବେ ଯାତ୍ରୀ ଭିଡ଼ରୁ। ବିଶେଷ କରି ଆମର ଯେଉଁ ସର୍ବପୁରାତନ କମିଟି, ଏହା ଅତ୍ୟନ୍ତ ଚଳଚଞ୍ଚଳ ପ୍ରତ୍ୟେକଟି ଲୋକ, ଏବଂ ଆମେ ଆଜି ଚତୁର୍ଥ ଦିନ, ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ, ଯେଉଁ ଦର୍ଶକମାନେ ଆସୁଛନ୍ତି ମାଆଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି ଶିହରଣ ସୃଷ୍ଟି ହେଉଛି। ମାଆଙ୍କୁ ଦେଖିଲା ପରେ ତାଙ୍କ ଭିତରେ ଆବେଗ, ଉତ୍କଣ୍ଠା, ଭକ୍ତି ଆମେ ତା ପରିଲକ୍ଷିତ କରୁଛୁ। ଏଖାନେ ଆଜକେ 10 ବର୍ଷ ଧରି ଆସିଛି ମେଳା, ଏଖାନେ ଖୁବ୍ ଭଲ ଭାବେ ଜମେ ଲକ୍ଷ୍ମୀ ପୂଜାର ମେଳା, ପ୍ରଚୁର ଭିଡ଼ ହଏ। আর আমরা একচুয়ালি 7-8টা দোকান মিলে আমরা এখানে নিয়ে আসি প্রত্যেক বছর, এবং প্রচুর পরিমাণ বিক্রি হয়, 10-12 দিন এখানে থাকি। প্রথমে মা দুর্গা জগতকু শক্তি প্রদান করে সারিবা পরে মহালক্ষ্মী ঐশ্বর্য প্রদান পাই ধরাপৃষ্ঠকু অবতরণ করে থাকে বলে বিশ্বাস রয়েছে। বাসুদেবপুর প্রশান্ত কুমার দাস রিপোর্ট, অর্কস নিউজ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।